ଆଞ୍ଚଳିକ ଦଳର ଶାସନ ସୀମାକୁ ସୁରକ୍ଷା ଦେବାରେ ବିଫଳ ବିଜେଡି ସରକାର କୋରାପୁଟ ପଟାଙ୍ଗୀରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ସୀମା ପ୍ରତି ଥିବା ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା ଉପରେ ଉଠିଲା ପ୍ରଶ୍ନ ଅସୁରକ୍ଷିତ ସୀମା ଅସୁରକ୍ଷିତ ଓଡ଼ିଆ ଅସ୍ମିତା କୋରାପୁଟ ପଟାଙ୍ଗୀରେ ସପ୍ତାହକ ଭିତରେ ଦୁଇ ଦୁଇ ଥର ଆନ୍ଧ୍ରର ଅନୁପ୍ରବେଶ ଏହା ବିଜେଡିର ଓଡ଼ିଆ ସ୍ୱାଭିମାନ ଓ ସୀମା ସୁରକ୍ଷା ନେଇଥିବା ନିଷ୍ଠା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ ଏହା ଗତ 13 ତାରିଖର ଦୃଶ୍ୟ ଗାଲିଗାବଦାଠାରେ ସ୍ୱାସ୍ଥ୍ୟ ଶିବିର କରିଛି ଆନ୍ଧ୍ର ଆନ୍ଧ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଟାଙ୍ଗୀ ଥାନା ଅନ୍ତର୍ଗତ ଗାଲିଗାବଦାଠାରେ ଯୋଜନାବଦ୍ଧ ଭାବେ ହୋଇଥିଲା ସ୍ୱାସ୍ଥ୍ୟ ଶିବିର ଏହା ପୂର୍ବରୁ ଗତ 10 ତାରିଖର ସୀମାନ୍ତ ସୁଙ୍କି ଥାନା ଅନ୍ତର୍ଗତ ମୁଙ୍ଗାରଗୁମି ଏବଂ ନିମାଲପାଡ଼ୁ ଅଞ୍ଚଳରେ ଜଳ ସଂରକ୍ଷଣ ବନ୍ଧ ପାଇଁ ଆନ୍ଧ୍ରର କିଛି କର୍ମଚାରୀ ଏକ ଟିମ୍ ପଶି ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା ଗୋଟେ ବିବାଦ ଥମୁ ନାହିଁ ତ ଆହୁରି ବିବାଦ ପଶୁଛି ସୁଙ୍କି ଅଞ୍ଚଳରେ ପୁଣି ଏବେ ନିଲାମପାଡ଼ୁ ମୋଗାଲଭୂମିରେ ଆନ୍ଧ୍ର ଆସି ଜଳସରୀକରଣ କରୁଛନ୍ତି ସେ ତ ନିନ୍ଦା କରିବା ସତ୍ତ୍ୱେ ତ ଦୟାକରି ମୁଁ ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ସୁଙ୍କି ପଞ୍ଚାୟତରେ ପ୍ଲସ୍ ଏବେ ଆମେ ଜାଣିବାକୁ ପାଇଲୁ ନୂଆଗାଁ ପଞ୍ଚାୟତର ଗାଲିଗଦାର ଗ୍ରାମରେ ସ୍ୱାସ୍ଥ୍ୟ ସେବା ଉପରେ ଆନ୍ଧ୍ରର ଟିମ୍ ବସିଥିଲେ ଏହା ଆମ ଭାଜପା ଦୃଢ଼ ନିନ୍ଦା କରୁଛି ଆନ୍ଧ୍ରର ଏଭଳିଆ କାର୍ଯ୍ୟକଳାପକୁ ଓଡ଼ିଶା ଆମ ସରକାର ଚିନ୍ତା କରିବାର ଆବଶ୍ୟକ ଅଛି ଆଉ ସେ ଜାଗାରେ ଆନ୍ଧ୍ର ସରକାର ଆସିକରି ଆମର ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରୁଛି କିନ୍ତୁ ଆମର ସରକାରଙ୍କର ନିଘା ନାହିଁ ଏଥିରେ ଏଇଟା ବଡ଼ ଦୁଃଖର ବିଷୟ ଗଜପତିର ଗଙ୍ଗାବାଡ଼ କୋଟିଆ ହେଉ ପଟାଙ୍ଗୀ କିମ୍ବା ରାଇପାହାଡ଼ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ସେପଟେ ବେଫିକର ରାଜ୍ୟ ସରକାର ଲୋଭନୀୟ ଯୋଜନା ସାଙ୍ଗକୁ ବାରମ୍ବାର ସ୍ୱାସ୍ଥ୍ୟ ଶିବିର କରୁଛି ଆନ୍ଧ୍ର ସୀମାରେ ପଡ଼ୋଶୀ ଆନ୍ଧ୍ରର ଦାଦାଗିରି ସତ୍ତ୍ୱେ ନୀରବ ଓଡ଼ିଶା ସରକାର ଗତ April 1 ତାରିଖରେ କୋଟିଆ ଯାଇ ଫାଟୁ ସିନେରୀରେ ଉତ୍କଳ ଦିବସ ପାଳିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଗୁପ୍ତଚରଗିରି କରିବାକୁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ଗୋ ବ୍ୟାକ୍ କହିଥିଲେ କେନ୍ଦ୍ରମନ୍ତ୍ରୀ କେବଳ ଆନ୍ଧ୍ର ନୁହେଁ ପଶ୍ଚିମବଙ୍ଗ ଛତିଶଗଡ଼ ଓ ଝାଡ଼ଖଣ୍ଡ ପଟୁ ବି ସୀମା ଅସୁରକ୍ଷିତ ସରକାରଙ୍କ ତରଫରୁ ଯେଉଁଭଳି ପଦକ୍ଷେପ ନେବା କଥା ନିଆଯାଇନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଆମର 1967 ଆଇନ ହୋଇଥିଲା ସଦାଶିବ ତ୍ରିପାଠୀଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଆ ଜିଲ୍ଲାପାଳ ଓଡ଼ିଆ ଆରକ୍ଷୀ ଅଧୀକ୍ଷକ ରହିବେ ଅଥବା ଏସ୍ପି ଆଉ କଲେକ୍ଟର ଓଡ଼ିଆ ରହିବେ କିନ୍ତୁ ବିଗତ 2 ଦଶନ୍ଧି ଧରି ଆମେ ଦେଖୁଛେ ତାହା ବ୍ୟତିକ୍ରମ କେବେ ଓଡ଼ିଆ ଲୋକ ରହୁନାହାନ୍ତି ଅଣ ଓଡ଼ିଆ ଯାହାଫଳରେ କ'ଣ ହେଇଛି ଆନ୍ଧ୍ର ପ୍ରତିଦିନ ମାଡ଼ି ବସୁଛି ଆମକୁ ଆମେ ଧାରାବାହିକ ଭାବରେ ଲଢ଼େଇ କରୁଛୁ କୋଟିଆ ଗ୍ରାମପୁଞ୍ଜ କେବଳ ନୁହେଁ ଏପଟେ ମାଣିକପାଟଣା ଗଙ୍ଗାବାଡ଼ଠୁ ଆରମ୍ଭ କରି ସବୁ ଅଞ୍ଚଳକୁ ଦଖଲ କରିସାରିଲେ ସେ ରାୟଗଡ଼ା ପର୍ଯ୍ୟନ୍ତ ଏପଟେ ପଶ୍ଚିମବଙ୍ଗ ଦଖଲ କରିଚାଲିଛି ଏପଟେ ଛତିଶଗଡ଼ ଦଖଲ କରୁଛି ଏପଟେ ଝାଡ଼ଖଣ୍ଡ ଦଖଲ କରୁଛି କିନ୍ତୁ ଆମେ କ'ଣ କରୁଛେ ଆମ ଲୋକେ ନିରବ ଆମର ପୁଣି ସରକାର ସେ ପୁଣି ଆଞ୍ଚଳିକ ସରକାର କେଉଁ କେନ୍ଦ୍ରୀୟ ଦଳ ନୁହଁ ଆଞ୍ଚଳିକ ସରକାର ଅଞ୍ଚଳ ବି ସୁରକ୍ଷା ରକ୍ଷା କରିପାରୁନାହାନ୍ତି ଚାରିଆଡ଼ୁ ମାଡ଼ି ବସିଲାଣି ପଡ଼ୁଛି ବିଜେଡ଼ିର ଓଡ଼ିଆ ସ୍ୱାଭିମାନ ଓ ସୀମା ସୁରକ୍ଷା ନେଇ ନିଷ୍ଠା ଉପରେ ପ୍ରଶ୍ନ କୋରାପୁଟ ପଟାଙ୍ଗୀରୁ ପୁନା ଖରାଙ୍କ ସହ ଭୁବନେଶ୍ୱର ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ